भारतवर्षर पवित्र तीर्थस्थान मानक मध्य पुरी अन्यतम नुह। आम मानक विचार सर्वश्रेष्ठ आचार्य शंकरंकर प्रतिष्ठा पूर्वान्याय ऋग्वेद धारारे श्री गोवर्धन पीठ श्री जगन्नाथ महाप्रभुंकर नित्य लीलास्थली एवं साधु सन्थ मानकर आकर्षणर केन्द्र। केवल भारतवर्ष कौन विश्वर साधु सन्थ मान केवल ये आकर्षित हो आसती ता नुह। अनेक श्रीक्षेत्र को निजर तपस्थली साधनास्थली एवं सिद्धि क्षेत्र भाव में बाछि नियंती। मु जो कथा कहूँ ये हूँ स्वाधीनतार पूर्ववर्ती समय कथा। सेतेबेले केतकी झर कहले केवल जंगल एवं सेठी मोर गुरुदेव मुहर शुणी गोटे छोट पोखरी भली थिला जार पानी केबे सुखे ना। विशेषकर गुरुदेव अप्रकट होगा पर केतकी झर को जितेबाला मु जाए सेतेबेले सेठी जड़े दिव्य विभूति संपन्न विलक्षण महापुरुषंकर दर्शन पाए। तांकर ना किंबा अन्यान्य परिचय नथिले मध्य साधु साधु को चिन्हिला भली तांको दर्शन रे मो हृदय रे एक अपूर्व आनंद सृष्टि हुए। तांको विषय मु अन्य साधु सन्थ मानक मुहर शुणा पाए। समस्त को बलिया पंडा बाबू बोली कहते। आजानुलंबित बाहु दीर्घकाय शरीर देखले जना पड़े तो ब्राह्मण शरीर साधना तपस्या निज शरीर विलक्षण ज्योति निर्गत हुए। बाबांकर ना थिला श्री श्री नटवर ब्रह्मचारी महाराज। बाबांकर जन्मस्थान गंजाम जिला अंकुशपुर ग्राम। बाबांकर प्रपितामह लक्ष्मण रथ से भागवत अत्यंत पंडित थिले एवं श्रीमद् भागवत सदा सर्वदा पारायण करुथिले। वास्तविक श्रीक्षेत्र में अनन्य सन्त थिले बाबा। एभली सन्त कारण जी कि भागवत को निज जीवन में आचरण करी सब आचरण सिद्ध हो जाते। भागवत तांको प्रति रोमरे माने झंकुरित होता। संपूर्ण भागवत को से मुखस्थ कर देते। बाबा जो आसले यहाँ एक्चुअली दक्षिण पार्श्व मठर गोटे बगीचा थिला। पद्म पोखरी थिला। ये पद्म फूल फुटुला जगन्नाथ पाखु जाऊला। बाबा मंदिर को पद्म फूल नहीं बहुत थर जाइछंती। से समय पुरीर चतुर्दिग जंगलमय थे। गोटे डॉक्यूमेंटरी करने चिंता कला। प्रथम से मत पचारा कहला बाबा मत अलाउ करेंगे कि बोले निश्चित करेंगे। मुझे पचारे आग पचारा बाबा कहले ठीक अच्छे जदि एत दूर जड़े जर्मनी रू आसिक भक्त चाहूँगी किसी फोटो रखापी कह। नाम है लुट्स लिंक लिंच भी तार डाक ना। इस्कन से दीक्षित होता ता ना लागू हरी। सी बहुत मठ बुलवा पर बाबा संस्पर्श आसवा पर बाबा आक्टिविटीज रे
ନିଜେ ଅନୁପ୍ରାଣିତ ହେଇ ଦେଖିଲା ଯେ ପ୍ରକୃତରେ ଜଣେ ସିଦ୍ଧ ପୁରୁଷ। ବାବାଙ୍କ ଗ୍ରାମରେ ଜଣେ ମହାତ୍ମା ରହୁଥିଲେ। ଅଙ୍କୁଶପୁର ଗ୍ରାମରେ ଯେଉଁ ମଠ ଥିଲା ସେ ମଠରୁ ବାବା ଦୀକ୍ଷା ନେଇଥିଲେ। ତାଙ୍କ ଗୁରୁଙ୍କ ନାଁ ହେଉଛି ନାଗା ଜୟରାମ ଦାସ। ରାମାନନ୍ଦୀ ବୈଷ୍ଣବ ଥିଲେ। ଭଗବାନ ରାମଚନ୍ଦ୍ରଙ୍କର ଦୀକ୍ଷା ପ୍ରାପ୍ତି ହେଲା ପରେ ସେ କମ୍ ବୟସରୁ ସେ ମଠରେ ଅବସ୍ଥାନ କରୁଥିଲେ, ଯାହାକୁ ତାଙ୍କ ପିତା ବିରୋଧ କରୁଥିଲେ କିନ୍ତୁ ମା ସମର୍ଥନ କରୁଥିଲେ। ତାଙ୍କର ପିତାଙ୍କର ଦେହାନ୍ତ ପରେ ସେ ପୁରୀ ପଳେଇ ଆସିଲେ ଏବଂ ପୁରୀରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରାୟ 20-25 ବର୍ଷ ଧରି ପ୍ରତ୍ୟହ ଶ୍ରୀମଦ୍ ଭାଗବତ ପାରାୟଣ କରୁଥିଲେ। ସେ ସମୟରେ ସେ 12 ଭାଇ ହନୁମାନ ମନ୍ଦିରରେ ଅବସ୍ଥାନ କରୁଥିଲେ। ବାବାଙ୍କ ମୁଖରୁ ଏ କଥାଟା ମୁଁ ଶ୍ରବଣ କରିଛି। ପ୍ରତି 7 ଦିନରେ ବାବା ସଂସ୍କୃତ ଭାଗବତ ସମ୍ପୂର୍ଣ୍ଣ ଜଗନ୍ନାଥଙ୍କ ଆଗରେ ପାରାୟଣ କରୁଥିଲେ ଗରୁଡ଼ଖୁମ୍ବ ସାମ୍ନାରେ। ଏପରି ପ୍ରାୟ 20-25 ବର୍ଷ କାଳ ମନ୍ଦିର ଭିତରେ ଅତିବାହିତ ହୋଇଥିଲା ତାଙ୍କର। ସେ ସମୟରେ ବଳିଆପଣ୍ଡାରେ ଦକ୍ଷିଣ ପାର୍ଶ୍ୱ ମଠର ଯେଉଁ ସ୍ଥାନ ଆମେ ଦେଖୁଛୁ ଗୋଟେ ସିଦ୍ଧ ଆଶ୍ରମ ଥିଲା। ସେଠାରେ ଜଣେ ସିଦ୍ଧ ସନ୍ନ୍ୟାସୀ ରହୁଥିଲେ, ତାଙ୍କୁ ଲୋକ ବ୍ରଜବାସୀ ବୋଲି କହୁଥିଲେ। ବାବା ସେ ବ୍ରଜବାସୀଙ୍କ ସତ୍ସଙ୍ଗ ପାଇଁକା ପ୍ରତ୍ୟହ ଜଗନ୍ନାଥ ମନ୍ଦିରରେ ସାହାଣ ମେଲା ପରେ ତାଙ୍କର ପାଠ ସରିଯାଉଥିଲା ଏବଂ ସେ ବ୍ରଜବାସୀଙ୍କ ପାଖକୁ ଆସୁଥିଲେ। ବ୍ରଜବାସୀ ବାବାଙ୍କୁ ସାମାନ୍ୟ କିଛି ଜଳଖିଆ ଭାବରେ ନଡ଼ିଆ ଫାଳେ ଦେଉଥିଲେ। ବାବା ସେ ନଡ଼ିଆ ଫାଳେ ଖାଉଥିଲେ। ସେଠି ଯେଉଁ ପଦ୍ମ ପୋଖରୀ ଥିଲା ସେ ପଦ୍ମ ପୋଖରୀରେ ସ୍ନାନ କରୁଥିଲେ। ସେ ଜଣେ କ୍ଷେତ୍ର ସନ୍ନ୍ୟାସୀ, ଅର୍ଥାତ୍ ସେ ସ୍ଥାନକୁ ଛାଡ଼ି ଅନ୍ୟ କୁଆଡ଼େ ଯାଆନ୍ତି ନାହିଁ ଏବଂ ଗୋଟିଏ ସ୍ଥାନରେ ନିଜକୁ ନିବିଷ୍ଟ ରଖି ନିଜର ଇଷ୍ଟ ନିଜର ଧ୍ୟେୟ ତାଙ୍କୁ ହିଁ ଧରି ରଖିବା ପାଇଁ ଯେଉଁ ସାଧନା, ସେଇଭଳି ସାଧନା କରିଥିବା ମହାପୁରୁଷ ବଳିଆପଣ୍ଡା ବାବା। ଗୋଟିଏ ଥର କୁମ୍ଭ ମେଳା ପୁରୀରୁ ଚାଲି ଚାଲିକା ପ୍ରୟାଗରାଜ ପର୍ଯ୍ୟନ୍ତ ଯାଇଥିଲେ। ତାଙ୍କ ସାଙ୍ଗରେ ଜଣେ ଶୁଆର କିଛି ବାଟ ପର୍ଯ୍ୟନ୍ତ ଚାଲିକିରି ଯାଇଥିଲେ। ତାପରେ ସିଏ ଟ୍ରେନରେ ଗଲେ, କିନ୍ତୁ ବାବା ତାଙ୍କର ଦୃଢ଼ ନିଷ୍ଠା ବଳରେ 1 ମାସ ପର୍ଯ୍ୟନ୍ତ ଭିକ୍ଷା କରି ମଠମାନଙ୍କରେ କୌଣସି ଫଳ ବୃକ୍ଷର ଫଳ ସେବନ କରି ସେ ପ୍ରୟାଗରାଜରେ କୁମ୍ଭ ମେଳାରେ ଯୋଗ ଦେଇଥିଲେ। ସେଠାରେ କିଛି ଦିନ ଅବସ୍ଥାନ କଲା ପରେ ସେ ପୁରୀ ଫେରି ଆସିଥିଲେ। ତାଙ୍କ ଜୀବନରେ ଏଇ ଥିଲା ଏକମାତ୍ର ତୀର୍ଥଯାତ୍ରା। କିନ୍ତୁ ତାଙ୍କର ସଦାବେଳେ ହିମାଳୟ ପ୍ରତି ଆକର୍ଷଣ ଥିଲା। ବଦ୍ରିନାଥରେ ତପସ୍ୟା କରିବା ପାଇଁକା ତାଙ୍କର ପ୍ରବଳ ଆକର୍ଷଣ ଥିଲା। ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତିକା ତାଙ୍କର ଅଦ୍ଭୁତ ପ୍ରେମ ଥିଲା, ସେଥିପାଇଁକା ସେ ପୁରୀରେ ରହିଗଲେ। ନହେଲେ ତାଙ୍କର ଧାରଣା ହେଉଥିଲା ଯେ ଯଦି ପୁରୀର ସେବକମାନେ ତାଙ୍କୁ ସେତିକି ଆଦର ଯତ୍ନ କରିନଥାନ୍ତେ ତାହେଲେ ସେ ବଦ୍ରିନାଥରେ ଶେଷ ଜୀବନ ପର୍ଯ୍ୟନ୍ତ ତପସ୍ୟା କରିଥାନ୍ତେ। ବିଶିଷ୍ଟ ସାଧୁ ମଧ୍ୟ ଭାରତ ବର୍ଷର ଉଚ୍ଚକୋଟୀର ସାଧୁ ମଧ୍ୟ ତାଙ୍କ ପାଖକୁ ଆସିଛନ୍ତି, ତାଙ୍କୁ ଦର୍ଶନ କରିଛନ୍ତି। ଆଉ କେବଳ ତାଙ୍କର ସମ୍ପତ୍ତି ବୋଲି ଗୋଟିଏ କୌପୁନୀ ଏବଂ ଉତ୍ତରୀୟ କିଛି ନାହିଁ, ଗୋଟିଏ କେବଳ କୌପୁନୀରେ ସେ ତାଙ୍କ ଜୀବନ ଯାପନ କରନ୍ତି। ଗୋଟେ ଡବା ଦେହରେ ମଧ୍ୟ ଯାହା ସେଠି ପକେଇଥାନ୍ତି ସେଗୁଡ଼ିକ ସେ କିଏ କ'ଣ ଦେଇଦେଲା କି କ'ଣ କଲା ସେଗୁଡ଼ା ପ୍ରତି ସେ କିଛି ଆକୃଷ୍ଟ ହୁଅନ୍ତିନି। କିନ୍ତୁ ମୁଖରେ 18,000 ଶ୍ଲୋକ ଭାଗବତର ସବୁତକ ମୁଖ ଆରବିନ୍ଦରୁ ଅମୃତ କଥା। ଦ୍ୱିତୀୟ କଥା ହେଉଛି ରାମଚରିତ ମାନସ। ମୁଁ ଆମ ଗୁରୁଜୀଙ୍କ ପାଖରୁ ଶିଖିଛି, ମନ୍ତ୍ର ଲିଖିତ ହୋଇଛି। ଆମ ଗୁରୁଜୀଙ୍କ ସହିତ ତାଙ୍କ ସଂସ୍ପର୍ଶ ସେ ଦୁଇ ଜଣ ଅତ୍ୟନ୍ତ ମାନେ ସମ୍ପର୍କ ତାଙ୍କର, ଯାହାକି ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପହୁଡ଼ା ଆରତି ଦେଖିକିରି ସେ ଆସନ୍ତି, ଫେରନ୍ତି 2ଟା 3ଟା ରାତି।
ଯେତେବେଳେ ସ୍ୱାମୀ ରାମସୁଖ ଦାସଜୀଙ୍କ ଶ୍ରୀକ୍ଷେତ୍ର ଆଗମନ ହେଇଛି ସେତେବେଳେ ପରମାନନ୍ଦ ବ୍ରହ୍ମଚାରୀ ତାଙ୍କ କଥା ବୁଝାବୁଝି କରୁଥିଲେ। ସେଦିନ ରାତିରେ ଆମେ ଯେତେବେଳେ ରାମସୁଖ ଦାସଙ୍କୁ ଦେଖା କରୁଛୁ ବାଙ୍ଗିଣିଆ କୋଠିରେ, ତ ରାମସୁଖ ଦାସ ପ୍ରଥମେ ପଚାରିଲେ, କହିଲେ ଏ ଶ୍ରୀକ୍ଷେତ୍ରରେ ମହାନ କୌଣସି ଭଲ ସନ୍ଥ ମିଳିପାରିବେ, ତେଣୁ ଦର୍ଶନ କରିବି। ମୁଁ ସାଙ୍ଗେ ସାଙ୍ଗେ ବାବାଙ୍କ ନାଁ ସୁପାରିଶ କଲି। ତ ରାମସୁଖ ଦାସଜୀ ସାଙ୍ଗେ ସାଙ୍ଗେ ମୋତେ କହିଲେ ଯେ ବାବାଙ୍କୁ ଟିକେ ଆଣିବାର ବ୍ୟବସ୍ଥା କରାଯାଉ, କାରଣ ସେ ଏତେ ଜାଣିନଥିଲେ। ତ ମୁଁ ଆସିଥିଲେ ବାବାଙ୍କୁ କହିଲି, ବାବା କହିଲେ ଦେଖ ମୁଁ ତ ପ୍ରାୟ 60-70 ବର୍ଷ ହେଲାଣି ବାହାରକୁ ଯାଇନି। ମୁଁ କହିଲି ବାବା ଆପଣ ଯାଙ୍କ ବହି ପଢ଼ୁନାହାନ୍ତି, ଆଉ ସେ ରାମସୁଖ ଦାସ ଯିଏ ଆସିଛନ୍ତି ସିଏ ଚାହୁଁଛନ୍ତି। ତ ବାବା ସାଙ୍ଗେ ସାଙ୍ଗେ ରାଜି ହେଇଛନ୍ତି। ମୁଁ ତା ପରଦିନ ଆମ ଘରୁ ଗୋଟେ ନୂଆ ବୈରବାସ, କାରଣ ବାବା ଗୋଟେ ଛିଣ୍ଡା ଗାମୁଛା ପିନ୍ଧୁଥିଲେ, ମୁଁ ବୈରବାସଟା ନେଇ ନିଜେ ପିନ୍ଧେଇ ଗୋଟେ କାର୍ ଡାକିକିରି ପରମାନନ୍ଦର ମୋର ବାବାଙ୍କୁ ବସେଇକି ନେଇକି ଆସିଲୁ ବାଙ୍ଗିଣିଆ କୋଠି। ତ ଯେତେବେଳେ ରାମସୁଖ ଦାସଜୀଙ୍କ ସହିତ ବାବାଙ୍କର ମିଳନ ହେଉଛି, ସେ ରାମସୁଖ ଦାସଜୀ କହୁଛନ୍ତି ଯେ ସ୍ୱାଗତମ୍ ସ୍ୱାଗତମ୍ ମହାଭାଗା। ତ ସେତେବେଳେ ଇଏ କହୁଛନ୍ତି ବାବା କହୁଛନ୍ତି ଯେ କୃତାର୍ଥସ୍ମି ଭବତାମ୍ ଦର୍ଶନମ୍ ତବ। ତ ଦୁଇ ଜଣ ଯାକ କୁଳାଗ୍ରତ ହେଇଛନ୍ତି ଏବଂ ଭାଗବତ ମାନେ ଗୂଢ଼ତତ୍ତ୍ୱ ଆଲୋଚନା ବି ହେଇଛି। ସେତେବେଳେ ରାମସୁଖ ଦାସଜୀ ମୋ ପ୍ରତି କ୍ଷୋଭ ପ୍ରକାଶ କରୁଛନ୍ତି, ଏତେ ବଡ଼ ମହାନ ସନ୍ଥ ଯାଜୀବନ ସନ୍ଥ, ତୁମେ କହିଥାନ୍ତ ମୁଁ ତାଙ୍କ ପାଖକୁ ଯାଇଥାନ୍ତି, তুমি ଏତେ ବଡ଼ ସନ୍ଥକୁ ଏଭଳି ନେଇକି ଆଇଛ। ଆଉ ଏ କାର୍ଯ୍ୟକ୍ରମ ଯେ ଆୟୋଜନ କରିଥିଲେ ଭାଲୋଟିଆ ମାନେ ବିଶିଷ୍ଟ ଶିଳ୍ପପତି ମୁମ୍ବାଇର, ସେ 22ଟା କାର୍ରେ ପ୍ରସେସନ୍ କରି ବାବାଙ୍କୁ ନେଇ ସେଠି ଛାଡ଼ିକି ଆସିଲେ। ମୋର ପୂଜ୍ୟ ଗୁରୁଦେବଙ୍କର ଦୀର୍ଘ ଦିନର ସାଧନା କାଳ ମଧ୍ୟରେ ସେ ଆଶ୍ରମ ଏବଂ ଜଗନ୍ନାଥ ମନ୍ଦିର ଛଡ଼ା ତୋଟା ଗୋପୀନାଥର ଜଙ୍ଗଲ, କେତକୀ ଝର ଏବଂ ଗିରନାରୀ ବନ୍ତ, ଏ 3ଟି ସ୍ଥାନରେ ସେ ସାଧନା କରିଛନ୍ତି ଏବଂ ସାଧନାର ଚରମ ଉପଲବ୍ଧି ମଧ୍ୟ ପାଇଛନ୍ତି। ସେଠି ଗୁରୁଦେବ ଧ୍ୟାନ କରିଛନ୍ତି ଏବଂ ନିର୍ବିକଳ୍ପ ସମାଧି ସେଠି ଲାଭ କରିଛନ୍ତି କେତକୀ ଝର। ତେଣୁ ମୁଁ ସେଠିକି ଅନେକ ଥର ଯାଇଛି। ଯୋଗୀରାଜ ଜ୍ୱାଲା ପ୍ରସାଦ ତିୱାରୀଙ୍କର ପୁତ୍ର ଜଣେ ବିଶିଷ୍ଟ ଯୋଗୀରାଜ, ସିଏ ବାବାଙ୍କୁ ଦର୍ଶନ କରିବାକୁ ଆସିଥିଲେ। ମୁଁ ତାଙ୍କର ସେଠାରେ ସାକ୍ଷାତ ପ୍ରାପ୍ତ ହୋଇଥିଲି। ଆଉ ଗଙ୍ଗୋତ୍ରୀରୁ କେତେ ଜଣ ମହାତ୍ମା ବି ଆସିଥିଲେ ବାବାଙ୍କ ଦର୍ଶନ ପାଇଁକା, ତାଙ୍କୁ ବି ମୁଁ ସେଠାରେ ଦର୍ଶନ କରିଥିଲି। ପ୍ରସିଦ୍ଧ କଥାକାର ରମେଶ ଭାଇ ଓଝା, ସେ ବାବାଜୀଙ୍କର ଦର୍ଶନ ନିମନ୍ତେ ବଳିଆ ପଣ୍ଡାକୁ ଆସିଥିଲେ ସ୍ୱାମୀ ପ୍ରାଣରୂପାନନ୍ଦ ମହାରାଜଙ୍କ ସହିତ। ଆଉ ମାତା କନେକେଶ୍ୱରୀ ଦେବୀଜୀ, ପ୍ରସିଦ୍ଧ ରାମାୟଣ କଥାକାର ଏବଂ ଭାଗବତ କଥାକାର, ସିଏ ବି ଆସିକରି ବାବାଙ୍କୁ ଦର୍ଶନ କରିଥିଲେ। ଏମିତି ଆହୁରି ଅନେକ ମହାପୁରୁଷ ଯାହାଙ୍କୁ ଆମେ ଜାଣିନୁ, ସେ କୌଣସି ସମୟରେ ଆସିକରି, ଏଭଳି କି ଶୁଣାଯାଏ ହନୁମାନ ପ୍ରସାଦ ପୋଦାର, ସିଏ ବି ଆସିକରି ବାବାଙ୍କୁ ଦର୍ଶନ କରିଥିଲେ। ବାବାଙ୍କ ମୁଖରୁ ମୁଁ ଶୁଣିଛି ଯେ ବାବା ମନ୍ଦିରରେ ଥିଲାବେଳେ ପଣ୍ଡିତ ସଦାଶିବ ରଥ ଶର୍ମାଙ୍କର ପିତା, ସେ ଆସିକରି, ତାଙ୍କ ନାଁ ରାମରଥ, ସେ ବାବା ଭାଗବତ ପଢ଼ୁଛନ୍ତି। ବାବାଙ୍କ ବେକରେ ଦେଖିଲେ ବାବା ପିନ୍ଧିଛନ୍ତି ମଇଳା ଗାମୁଛା, ତେଣୁ ବାବାଙ୍କ ବେକରେ ସେ ସୁନ୍ଦର ଧୋତି ଅର୍ପଣ କରିଥିଲେ। ଆମ ପୁରୀର ତତ୍କାଳୀନ ଜିଲ୍ଲାପାଳ ନରେନ୍ଦ୍ର ମହାପାତ୍ର ସିଏ ବାବାଙ୍କ ଦର୍ଶନ ପାଇଁ ଯାଇଥିଲେ ଏବଂ ସିଏ କୃପା କରି ଏପଟେ ଗୋଟେ ଏକ୍ସଟ୍ରା ଗୋଟେ ଆଜବେଷ୍ଟ ଘର କରିଦେଇଥିଲେ ବାବାଙ୍କ ବସାରେ। ତଥାପି କିନ୍ତୁ ବାବା ସେ ଭଙ୍ଗା ଘରେ ବସୁଥିଲେ, ସିଏ ସେଠିକି ଯାଉନଥିଲେ। ସେତେବେଳେ ଆମର ଜଣେ ଏଜୁକେସନ୍ ଡିପାର୍ଟମେଣ୍ଟ ବିରେନ୍ ସାର୍ ଥିଲେ, ତାଙ୍କୁ କହି ଆମେ ସେଠି ଗୋଟେ NSS କ୍ୟାମ୍ପର ଆୟୋଜନ ମଧ୍ୟ କରିଥିଲୁ। ଜାଗାଟା ପରିଷ୍କାର ପରିଚ୍ଛନ୍ନ କଲେ ଇଏ ହେବ, ତ ଯାହାଫଳରେ ଟିକେ ବହୁତ ଗହଳି ଲାଗିଥିଲା। ତ ବାବା ମୋତେ ଡାକିବି କହିଥିଲେ ଯେ ଗୁରୁ ଏସବୁ ଆରବା ଏଠି କର ନାହିଁ, ତେଣୁ ଏତେ ଆସିଲା ମୋ ଲାଭଟା କ'ଣ, ସେମିତିରେ ଆସ। ଏବଂ ତାଙ୍କର ବାସ୍ତବିକ ଗୋଟେ ଭଲ କଥା ଥିଲା ଯେ ତୁମେ ବୁଝ ବା ନ ବୁଝ, ଭାଗବତ ପଢ଼।
ବାବାଙ୍କର ତ ଗୋଟିଏ ଲକ୍ଷ୍ୟ ଥିଲା କେବଳ ଧର୍ମ ଚର୍ଚ୍ଚା ଉପରେ। ପୁରାଣ ଶାସ୍ତ୍ର ଏସବୁ ତାଙ୍କର ମୁଖ୍ୟ ଥିଲା। ତାଙ୍କ ପାଖକୁ ଯିଏ ସବୁ ଯାଆନ୍ତି ସେ ସବୁ ଭକ୍ତମାନେ ସେ ସବୁ ଯାଇକରି ପହଞ୍ଚନ୍ତି ବା ଆମେ ଯାଇ ପହଞ୍ଚୁ, ସେତେବେଳେ ତାଙ୍କର ଏଇ ହିତୋପଦେଶମୂଳକ ଶାସ୍ତ୍ର ଜ୍ଞାନର ହିତୋପଦେଶମୂଳକ ବ୍ୟାଖ୍ୟା କରନ୍ତି। ତାଙ୍କୁ କିଏ କେଉଁ ମତରେ ତାଙ୍କୁ ଆଖ୍ୟା ଦିଅନ୍ତି ତା ଠିକ୍, କିଏ ମୌନି ବାବା ବୋଲି କହନ୍ତି, କିଏ ରାମାନନ୍ଦୀ ସାଧୁ କହନ୍ତି, କିଏ ନାଗା ବାବା କହନ୍ତି। ଏମିତି କାହାକୁ କ'ଣ ରୂପରେ ସେଇଠି ମହାପ୍ରଭୁଙ୍କ ଦର୍ଶନ ମିଳେ ତାହା କିଛି କଳ୍ପନା ମିଳେ। ଆଚ୍ଛା ଆଜ୍ଞା ଆଜ୍ଞା କେମିତି महाराज ये महाराज ताले गोवर्धन गिरे कौन झरणा थिला सकाल से तो शुवा मुझे जानी माने मनीषर जो चारिटा अवस्था निद्रा सुसुप्ति जाग्रत और तुरीय सी सदाबले तुरीय तेणु आमर मंदिर रे जो जिन भोग लगुला कंदमूल लगुला सारू लगुला बैगण लगुला यही जिनस ही सी व्यवहार करते मुख्यतः तांकर अन्न आउ डालमा शाग आ मझे मझे सी खटा भी करती मु दिव्यधा माँ बाबा कथा कही तो माँ सुनी एत प्रीत हो जाते से मासिक व्यवस्था भी करते से भागटा मोर थिला जे मु प्रति मासे चाउल डाली काठ नहीं बाबा पाखे नहीं जगेवा हूँ मोर दायित्व मु जानिबा भितर
କୌଣସି ଲୋକକୁ ଏତେ ସେ ଟ୍ରେସ୍ ଦେଉନଥିଲେ ଏବଂ ସନ୍ଧ୍ୟା 5 ପୂର୍ବରୁ ସେ ସମସ୍ତଙ୍କୁ ବିଦାୟ କରିଦେଉଥିଲେ। କାହିଁକି ସେ ଏକା ରହିବାକୁ ଭଲ ପାଉଥିଲେ ମୁଖ୍ୟ କଥା। ତାପରେ ସେ ତ କୁଆଡ଼େ ଭିକ୍ଷା କରିବାକୁ ଯାଉନଥିଲେ, କେବଳ ସାଧୁ ସନ୍ଥ ମାନେ ତାଙ୍କୁ ଦର୍ଶନ କରିବାକୁ ଆସନ୍ତି। ତାଙ୍କର ବାଲ୍ୟକାଳରୁ ତାଙ୍କର ଏମିତି ଗୋଟେ ମନର ଅବସ୍ଥା ଥିଲା ଯେ ସିଏ ସଦାବେଳେ ଜନସଂଘରୁ ଦୂରରେ ରହିବା ପାଇଁ ଚାହୁଁଥିଲେ, ଯେଉଁଥିପାଇଁ ସେ ମଠର ମହନ୍ତ ଭାବରେ ଅବସ୍ଥାନ କରୁଥିଲେ ମଧ୍ୟ ସେ ମଠ ପରିତ୍ୟାଗ କରୁଥିଲେ। ସେ ଅଙ୍କୁଶପୁର ଗ୍ରାମର ମଠରେ କିଛି ଦିନ ଅବସ୍ଥାନ କଲା ପରେ କୁକୁଡ଼ାଖଣ୍ଡି ମଠରେ, ବ୍ରହ୍ମପୁରର କୁକୁଡ଼ାଖଣ୍ଡି ମଠରେ ଅବସ୍ଥାନ କରିକିରି ଠାକୁରଙ୍କ ସେବା ପୂଜା କରୁଥିଲେ। ସେଠାରେ ତାଙ୍କୁ ଭଲ ନ ଲାଗିବାରୁ ପୁଣି ପୁରୀ ଜଗନ୍ନାଥ ଧାମକୁ ଚାଲି ଆସିଲେ। ଜଗନ୍ନାଥ ଧାମରେ ତାଙ୍କର ପ୍ରଥମ ଅନୁଭୂତି ହେଲା ଯେତେବେଳେ ସେ ଜଗନ୍ନାଥ ବଡ଼ଦାଣ୍ଡରେ ଆସି ପହଞ୍ଚିଲେ, ସେତେବେଳେ ଅତ୍ୟନ୍ତ ସୁଗନ୍ଧମୟ ପରିବେଶ ଅନୁଭବ କଲେ। ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ବୃକ୍ଷମାନଙ୍କରୁ ଜଗନ୍ନାଥ ବଲ୍ଲଭରେ ସବୁ ସୁଗନ୍ଧିତ ବୃକ୍ଷ ଲାଗିଥିଲା। ସେ ସମୟରେ ଆନୁମାନିକ 100 ବର୍ଷରୁ ଅଧିକ ସମୟ ହେଇପାରେ। ଦିନସାରା ତାଙ୍କର ଶ୍ରୀମଦ୍ ଭାଗବତ, ବିଷ୍ଣୁ ସହସ୍ରନାମ, ଶ୍ରୀରାମଚରିତମାନସ, ଅଧ୍ୟାତ୍ମ ରାମାୟଣ ଏସବୁ ଶାସ୍ତ୍ରଗ୍ରନ୍ଥ ଶ୍ରଦ୍ଧା କରନ୍ତି। 2 ଓଳି ସନ୍ଧ୍ୟା କରନ୍ତି। ଭକ୍ତମାନେ କିଏ ଆସିଲେ ଭକ୍ତମାନଙ୍କ ସହିତ କିଛି କ୍ଷଣ ସମୟ ଦିଅନ୍ତି ଏବଂ ତାଙ୍କର ପ୍ରଶ୍ନର ବି ସମାଧାନ କରନ୍ତି। ମାନେ ପ୍ରକୃତରେ ଆମର ଦେଖିବାକୁ ଗଲେ ମାନେ ଗୋ ସେବା ଦ୍ୱାରା ହିଁ ଭଗବାନଙ୍କ ପ୍ରାପ୍ତି ହେଇପାରିବ। ତେଣୁ ଗାଈମାନଙ୍କୁ ସାଧୁ ସନ୍ଥ ନିଶ୍ଚିତ ଭାବେ ଶ୍ରଦ୍ଧା କରିବେ, ଭକ୍ତି କରିବେ ଏବଂ ପାଳିବେ ବି। ତାପରେ ଜଣେ ମାରବାଡ଼ି ତାଙ୍କୁ ଗାଈ ଗୋଟେ ଦେଇଥିବା ପରେ ସେ ଗାଈର ତତ୍ତ୍ୱାବଧାନରେ ଜଣକୁ ନିಯೋଗ କରାଯାଇଥିଲା, ସିଏ ରଖୁଥିଲେ ଆଉ। ସିଏ କିନ୍ତୁ ନିଜେ ଗାଈ ସେବା କିଛି କରନ୍ତିନି, କାହିଁକି ସିଏ କେବଳ ତାଙ୍କର ନିଜ ନିତ୍ୟକର୍ମ ଗୁଡ଼ାକ ହିଁ ତାଙ୍କ ପାଇଁ ସଫିସିଏଣ୍ଟ ସମୟ ଥିଲା। ରାଧେ ରାଧେ। राधे राधे दंडवत। ଶ୍ରୀକ୍ଷେତ୍ର ପରିକ୍ରମା ବାବାଙ୍କର ସେଇ ଜାଗାରେ ଯାଇକରି ବହୁତ ଲୋକ ଏକାଠି ହେଇକରି ଦର୍ଶନ କରନ୍ତି। ଆଉ ସେ ନାମ ସଂକୀର୍ତ୍ତନ କରନ୍ତି। ସେଇ ଯେ ଗୋଟେ ପରିକ୍ରମା ମାର୍ଗ, ଚୈତନ୍ୟ ମହାପ୍ରଭୁଙ୍କ ସମୟରେ ସେ ଗୋଟେ ପରିକ୍ରମାର ମାର୍ଗ। ଅନ୍ୟ ତ କିଛି ନଥିଲା, ଜଙ୍ଗଲ ଦେଇକି ଲୋକ ଯିବା ଆସିବା କରୁଥିଲେ। ଜଙ୍ଗଲ ଭିତରେ ସାଧୁ ମହାତ୍ମା ଗୋଟେ ମନ୍ଦିର ଅଛି, ଏହାକୁ ତ ନାମ ସଂକୀର୍ତ୍ତନ କରିକି ଯାଆନ୍ତି ପରିକ୍ରମା କରିକିରି। ଆଉ ସେ ଜଣେ ମହାତ୍ମା ଥିଲେ,
ସେଇ ଜାଗାକୁ ଯାଇକରି ଲୋକ ଟିକେ ନାମ ସଂକୀର୍ତ୍ତନ କରି ମହାତ୍ମାଙ୍କର ସାନ୍ନିଧ୍ୟ ଲାଭ କରିକିରି ଯାଆନ୍ତି। ଦିନେ ହଠାତ୍ ପହଞ୍ଚିଲା ବେଳକୁ ଦେଖିଲୁ ସେ 3 ଦିନ ଧରି ଅସୁସ୍ଥ ଥାନ୍ତି ଏବଂ ଶରୀରରେ ଚଳଶକ୍ତି ଟିକେ କମ୍, ତଥାପି ସେ ହସ ହସ ମୁହଁରେ ଆମମାନଙ୍କୁ ସ୍ୱାଗତ କରନ୍ତି ଏବଂ ତାଙ୍କ ନିଜ କଷ୍ଟ ନ କହି ଆମମାନଙ୍କ ସାଧନା, ଆମମାନଙ୍କର ଜୀବନଧାରା ବିଷୟରେ ପଚାରନ୍ତି। ଏଇଭଳି ଏକ ନିର୍ଲିପ୍ତ, ନିର୍ବିକାର, ତୀବ୍ର ବୈରାଗ୍ୟ ସମ୍ପନ୍ନ ଏବଂ ନିଜର ଇଷ୍ଟ, ନିଜର ଧ୍ୟେୟ ଛଡ଼ା ଅନ୍ୟ କିଛି ଉପରେ ଚିନ୍ତା ନାହିଁ। କିଏ ଆସୁଛନ୍ତି କିଏ ନ ଆସୁଛନ୍ତି, ଆଜି କିଛି ପ୍ରସାଦ ମିଳିବ ଭିକ୍ଷା ପାଇଁ କି ନାହିଁ, ସେ ବିଷୟରେ ମଧ୍ୟ ଚିନ୍ତା ନାହିଁ। ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ଉପରେ ସମର୍ପିତ ଏବଂ ତାଙ୍କରି କୃପାରେ, ତାଙ୍କରି ଶ୍ରୀଚରଣ ତଳେ ଆଶ୍ରିତ ଏ ମହାପୁରୁଷ ତାଙ୍କର ଜୀବନର କେତେ ବର୍ଷ ସେଠି କଟେଇଛନ୍ତି ଜଣା ନାହିଁ, କିନ୍ତୁ ସେ ଆମକୁ ଯାହା ଲାଗେ ଶତାୟୁ ପୁରୁଷଙ୍କ ଭଳି। ତେଣୁ ସନ୍ଥ ଜୀବନ୍ମୁକ୍ତ ପୁରୁଷଙ୍କର ମୃତ୍ୟୁ ତ କେବେ ବି ନଥାଏ, ସେଇଟା ତାଙ୍କର ଏକ ଆବର୍ତ୍ତନ ଲୀଳା ମାତ୍ର କୁହାଯାଇପାରେ। ତ ବାବାଙ୍କର ଯେଉଁ ଶେଷ ଯେଉଁ ଲୀଳା ଥିଲା, ସେ ବାସ୍ତବିକ ସିଏ ତାଙ୍କ ଲୀଳା ସ୍ମରଣ ହିଁ ରହୁଥିଲେ। ତେଣୁ ସେ ଯେଉଁ ଲୌକିକ ପ୍ରକ୍ରିୟାକୁ ସିଏ ବୋଧେ ବାଦ୍ ଦେଉଥିଲେ। ତେଣୁ ଏସବୁ ପ୍ରକ୍ରିୟା ସେ ଦେଖାଉଥିଲେ ମାତ୍ର, କାରଣ ଆମେ ଯାହା ଅନୁଭବ କରିଛୁ, ନୀଳମଣି ଭାଇ ଭଲ ଭାବେ ଜାଣିଛନ୍ତି, ସେ ତାଙ୍କର କୌଣସି କଷ୍ଟ ନଥିଲା କି ଦୁଃଖ ନଥିଲା। ତଥାପି ଯାହା ବି ହେଉ, ସେ ଯେତିକି ଲୌକିକ ଦେଖାଇଥିଲେ, ସେ କିଛି ଆହାର ଗ୍ରହଣ କରୁନଥିଲେ ଶେଷ ମୁହୂର୍ତ୍ତରେ। ଅଳ୍ପ ଦିନ ଅଛି, ବୋଧେ ମାସେ ଖଣ୍ଡେ ଅଛି, ଆମେ ପ୍ରାୟ 16-17 ଜଣ ପିଲା ଯିବା ଆସିବା ସେଠି କରୁଥିଲୁ। ତା ଭିତରୁ ବାବା ମାନେ ଜାଣିଛନ୍ତି ଯେ ବାବା କହିଲେ ଯେ ମୁଁ ଯଦି ଖାଇବି ଗୁରୁ ମୋତେ ରାନ୍ଧିଦେବୁ, ମୋତେ ବି ରୋଷେଇ ଆସିନି ବାସ୍ତବିକ, ମୁଁ ଜାଣିନି, କିନ୍ତୁ ତଥାପି ବାବାଙ୍କ ପାଇଁ ମୁଁ ଖିଚଡ଼ି ପ୍ରସ୍ତୁତ କରିଦେଇଛି। ବାବା ତ ଆଉ କିଛି ଦିନ ପାଇଛନ୍ତି, ତେଣୁ ସେଇଟା ମୋ ପରମ ସୌଭାଗ୍ୟ ବୋଲି ମୁଁ ଭାବିଛି। ଆଉ ଏଭଳି ବି ଗୋଟେ ମୁହୂର୍ତ୍ତ ଆସିଛି ଯେଉଁଦିନ ବାବା ମୋତେ ନିର୍ଦ୍ଦେଶ ଦେଇଛନ୍ତି କିଛି ଘିଅ ଆଣିବା ପାଇଁ ଏବଂ ଆମକୁ ସବୁ ବସେଇ ଆମକୁ ସେ ବିଷ୍ଣୁ ସହସ୍ରନାମର ଯଜ୍ଞ କରାଇଛନ୍ତି ଆମ ହାତରେ। ବାବା ମନ୍ତ୍ର ପାଠ କରିଛନ୍ତି, ଆମେ ଆହୁତି ପ୍ରଦାନ କରିଛୁ। ସେଇଟା ଆମ ପାଇଁ ଗୋଟେ ବଡ଼ ସୌଭାଗ୍ୟ ଏବଂ ସେ ଗୋଟେ ଅଲକ୍ଷ ପ୍ରେରଣାରେ ସେ ଆମକୁ ସଂସ୍କାରିତ କରିଛନ୍ତି, ଏହା ହିଁ ଆମକୁ ମାନିବାକୁ ପଡ଼ିବ। ଆଉ ଯେମିତି ନିତିଦିନିଆ କାର୍ଯ୍ୟ କରନ୍ତି, ଯେ କୂଅ ଭିତରୁ ପାଣି ନିଜେ କାଢ଼ିବେ, କାହାକୁ ତ ଛୁଆଇଁ ଦେବେନି କି କାହାକୁ ଭିତରକୁ ପ୍ରବେଶ କରେଇଦେବେନି, ଘର ତ ନାହିଁ, କେବଳ ସେ ଗଛ ମୂଳ। କିନ୍ତୁ ଶେଷ ସମୟରେ
ସିଏ ମାସେ ଖଣ୍ଡେ ଅଛି ଦେହତ୍ୟାଗ କରିବାକୁ। ଆଉ ଖାଲି ସଦାବେଳେ ବସି କିଛି ଆଉ କାହାକୁ ଆମକୁ ଆଉ ପଢ଼ାପଢ଼ି ବି କିଛି ଆଉ ବନ୍ଦ ସବୁ କିଛି କରନ୍ତିନି। ସଦା ସର୍ବଦା ଯୋଗାଗ୍ନିରେ ରହିଲା ଭଳି ଏମିତି କାହା ସହିତ ସେ କଥାବାର୍ତ୍ତା ହେଉଛନ୍ତି କି କାହା ସହିତ କରୁଛନ୍ତି ଏ ପ୍ରକାର ଭାବରେ ସେ ଖାଲି ସଦାବେଳେ ରୁହନ୍ତି। ଆଉ ବିଶିଷ୍ଟ ବିଶିଷ୍ଟ ଲୋକମାନେ ମଧ୍ୟ ତାଙ୍କୁ ଯାଆନ୍ତି ଦର୍ଶନ, ସିଏ କାହାକୁ ଗ୍ରହଣ କରନ୍ତିନି କି କାହା ସହିତ ଏତେ ମିଶନ୍ତିନି। ଆମ ସାଙ୍ଗରେ ମଧ୍ୟ ସେମିତି ମିଶନ୍ତିନି। କେବଳ ଆମେ ଯାଉ ତାଙ୍କୁ ତାଙ୍କର ସାନ୍ନିଧ୍ୟ କିଛି ଲାଭ କରିବା ପାଇଁ, ତାଙ୍କୁ ଦର୍ଶନ କରିଦେଲେ ଆମକୁ ବହୁତ ଆତ୍ମା ସନ୍ତୋଷ ହୁଏ। ଆଉ ଶେଷ ବେଳକୁ ସେ ମାସେ ଖଣ୍ଡେ ଅଛି, ଆଉ ତାପରେ ସେ ପ୍ରଭୁଙ୍କୁ ଖାଲି ଚିନ୍ତନ କରୁଥାନ୍ତି। ଖାଲି ଗୁଣୁଗୁଣୁ ହେଇକି କ'ଣ କାହା ସାଙ୍ଗରେ କଥା ହୁଅନ୍ତି ସେ କଥାଟା ଆମେ ତ ବୁଝିପାରିବାନି, କିନ୍ତୁ ସିଏ ତାଙ୍କ ପାଖରେ କିଛି ଅଲୌକିକ ଶକ୍ତି କିନ୍ତୁ ଥାଏ, ଏଇ କଥାଟାକୁ ଅନୁଭବ କରାଯାଏ। ଶେଷ ଦିନ ଯେଉଁଦିନ ଶେଷ ନିଶ୍ୱାସ ତ୍ୟାଗ କରିବେ ସେଦିନ ସକାଳେ ମୁଁ ଆଉ ଯାଇନି, ଦର୍ଶନ କରିକି ମୁଁ ଆସିକି ପହଞ୍ଚିଛି। ମୋତେ ଏଇ ନୀଳମଣି ଭାଇ ଖବରଟେ ଦେଲେ ଯେ ବାବା ବର୍ତ୍ତମାନ ପ୍ରାପ୍ତି ଆଉ ନୁହଁ। ମୁଁ ଜୀବନ ଇଏରେ ଦୌଡ଼ିକି ଗଲି, ବୋଲି ବାବା ପଢ଼ିଲେ କି ଆଉ ଆମେ ଟିକେ ଦର୍ଶନ କରିପାରିବୁନି କି ଅଧମ ଦର୍ଶନ କରିପାରିବନି। ଦୌଡ଼ିକି ଗଲି, ଗଲାବେଳକୁ ବାବା ନିଶ୍ୱାସ ତ୍ୟାଗ କରିଯାଇଛନ୍ତି। ତାପରେ ସମସ୍ତେ ଏକଜୁଟ ହେଲୁ, ସମସ୍ତେ ତାପରେ ମିଶିକିରି ନାକୁ ଗଣ୍ଡା ଯେଉଁ ଥିଲେ ସେ ମଧ୍ୟ ବି ଯାଆନ୍ତି ସେଠିକି, ସେ ମଧ୍ୟ ସେଠିକି ଯାଇଥିଲେ। ଗଲା ପରେ ତାଙ୍କୁ ଯାହା ବି ହଉ ଏଠି ହଜାର ହଜାର ବର୍ଷର ଐତିହ୍ୟ ପୀଠର ମହନ୍ତମାନେ, ସାଧୁମାନେ, ସନ୍ଥମାନେ ଏମାନେ କେତେ ଦୁଃଖ ପାଇଛନ୍ତି, ତକଲିଫ ପାଇଛନ୍ତି। 4 ଦିନ 5 ଦିନ ସେମାନଙ୍କର ଶବକୁ ନେବାକୁ କେହି ନାହାନ୍ତି, କେହି ଆସନ୍ତିନି। ଆମେ ସବୁ ଦେଖିଛୁ ଏଇ ଏମାର ମଠର ହଉ କି ଯେଉଁ ପୂର୍ବ ମହନ୍ତମାନେ ସବୁ ଏ ପ୍ରକାର କେତେ ହଜାର ହଜାର ଏକର ସମ୍ପତ୍ତି ଥିଲେ ସୁଦ୍ଧା ବି, କିନ୍ତୁ ଆମେ ବାବାଙ୍କୁ ଦେଖିଲୁ ଯେ ତାଙ୍କ ପାଖରେ ହଜାର ପାଖାପାଖି ଲୋକ ଏକତ୍ରିତ ହୋଇଛନ୍ତି ତାଙ୍କ ଦେହ ତ୍ୟାଗ କଲାବେଳେ। ତାହେଲେ ତାଙ୍କର କିଛି ଏମିତି ଅଲୌକିକ ଶକ୍ତି ବାବାଙ୍କର ଥିଲା, ଯାହାଦ୍ୱାରା କି ଏତେ ଲୋକ ଏକତ୍ରିତ ହେଲେ। ନେଇକି ତାଙ୍କୁ ଗଲୁ ଶ୍ମଶାନକୁ, ସମସ୍ତେ ନେଇକି ଗଲୁ। ଗଲା ପରେ ଗୋଟେ ସେଠି ଅଲୌକିକ ଜିନିଷ ଦେଖିଲୁ। ଦେହ ତ୍ୟାଗ ବର୍ତ୍ତମାନ ଯେତେବେଳେ ଦାହ କରୁଛନ୍ତି ସେଇ ସମୟରେ ତାଙ୍କର ଠିକ୍ ଏଇ ଛାତି ପାଖରୁ ଜାନୁ ପର୍ଯ୍ୟନ୍ତ ଶୋଇଛନ୍ତି ନା ଜୁଇ ଦେହରେ ଶୋଇଛନ୍ତି। ସେଇ ସମୟ ଭିତରେ ଗୋଟେ ବିରାଟ ବଡ଼ ଗୋଟେ ଅଗ୍ନି, ଗୋଟେ ଚକ୍ର କିନ୍ତୁ ବୁଲିଲା ଭଳି ଆମେ ଅନୁଭବ କରୁଛୁ। ସେଠି ବସିକି ବହୁତ ସମସ୍ତେ ନିଜ ଭିତରେ କଥୋପକଥନ ହେଲୁ। ଗୋଟେ ଅଗ୍ନିଟେ ପୁରା ବୁଲିଲା, କେନ୍ଦ୍ରଟା ଠିକ୍ ଅଣ୍ଡକୋଷର ଉପରଟା ଯେଉଁଟା ନାଭି ଚକ୍ର ଦେହରେ ସେଇ ଜାଗା ପାଖରୁ ଗୋଟେ ବିରାଟ ବଡ଼ ଅଗ୍ନି ବୁଲିଲା ସେଠି। ଜ୍ୟୋତିର୍ମୟ ପୁରୁଷ ସେ ଜଣେ ଥିଲେ। ଏ ଜ୍ୟୋତିଟା ପୁରା ଏକଦମ ଆଲୋକ, ଏତେ ଆଲୋକ ସେ ଖଣ୍ଡମଣ୍ଡ ହେଲା, ଯାହାଦ୍ୱାରା କି ଆଶ୍ଚର୍ଯ୍ୟ ହୋଇଗଲୁ ଏଇ ପ୍ରକାର କ'ଣ ଜିନିଷ। ଏ ଗୋଟିକ କଥା ଆମେ ହେଉଛି ଅନୁଭବ କରିଛୁ। ତାଙ୍କ କଥା ତ ଆମେ ସବୁ ତାଙ୍କର ବହୁତ ଶିକ୍ଷା ପାଇଛୁ। କାହିଁକିନା ମୁଁ ପଚାରିଥିଲି, ଗୁରୁଦେବ ଆପଣ କୁହନ୍ତୁ ଏ ଜୀବନରେ କ'ଣ ଲକ୍ଷ୍ୟ କ'ଣ ନା ମାନବ ଜନ୍ମ ମୁକ୍ତିର ଦ୍ୱାର, ମାନବ ଜନ୍ମ ମୁକ୍ତିର ଦ୍ୱାର। ଏଇ କଥାଟାକୁ ମନେ ରଖିତ ନା ବଡ଼େ ଭାଗ ମାନୁଷ ତନୁ ପାବା ସୁର ଦୁର୍ଲଭ ସବ ଗ୍ରନ୍ଥ ନିଗାବା। ଏ କଥା କହିଲେ ବହୁତ ଭାଗ୍ୟ କଲେ ମଣିଷ ଜନ୍ମରେ ଜନ୍ମ ନେବ। ଆଉ ଯଦି ନେଲା ପରେ ଆଉ ଏକୁ ଯଦି ଅସାର କରିଦେଲ ଏଇ ଜୀବନଟାକୁ, ତାହେଲେ ଆଉ କହିଥିଲେ କ'ଣ ନା କଳି ଯୁଗେ ଯୋଗନ ଯଜ୍ଞନ ଜ୍ଞାନ ଏକ ଆଧାର ରାମ ଗୁଣ ଗାନ। ଏତିକି କହିଥିଲେ ଯେ ବର୍ତ୍ତମାନ କଳି ଯୁଗରେ ଯୋଗ ନାହିଁ, ଯଜ୍ଞ ନାହିଁ, ଜପ ନାହିଁ, ତପ ନାହିଁ, ଧ୍ୟାନ ନାହିଁ, ବ୍ରତ ନାହିଁ, କିଛି ନାହିଁ। କେବଳ ଗୋଟିଏ ଆଧାର ହେଉଛି ରାମ ନାମ। ତେଣୁ ୟାରି ଶରଣାପନ୍ନ ହୁଅ। ଆଉ ଜଗନ୍ନାଥଙ୍କୁ ହେଉଛି ବାରମ୍ବାର ହେଉଛି ଦର୍ଶନ କର। ଆଉ କିଛି ପାଇପାରିନି। ଆମେ ଯଜ୍ଞ କଲେ କୌଣସି ଜିନିଷ କଲେ ଆମେ ଏଥିରେ ଉଦ୍ଧାର ହେଇପାରିବା ନାହିଁ। ସେଥିପାଇଁ ଏଇ ମାନବ ଜନ୍ମଟା ପାଇଛ ମୁକ୍ତିର ଦ୍ୱାର। ଆଉ ତାଙ୍କ କଥା କହିଲେ ଆଖିକି ଲୁହ ପଳେଇ ଆସେ, ସତ କଥା କହୁଛି। ସେ ବିଲକ୍ଷଣ ମହାପୁରୁଷଙ୍କୁ ସ୍ମରଣ କରି ମୋର ଅନ୍ତର ମଧ୍ୟ ପବିତ୍ର ହେଉଛି ବର୍ତ୍ତମାନ। କିନ୍ତୁ ଦୁର୍ଭାଗ୍ୟ ଭାରତବର୍ଷରେ ମହାପୁରୁଷମାନଙ୍କର ସାଧନ ପୀଠ, ତୀର୍ଥସ୍ଥାନ ଏବଂ ପବିତ୍ର କ୍ଷେତ୍ର, ଲୀଳାକ୍ଷେତ୍ରକୁ ଆମେ ସୁରକ୍ଷିତ କରି ରଖିପାରୁନୁ। ମହାପୁରୁଷଙ୍କର ସ୍ମୃତି ରକ୍ଷା ପାଇଁ କୌଣସି ଚେଷ୍ଟା କରୁନୁ। ଏ ଦିଗରେ ଆମେ ଓଡ଼ିଶାରେ ବହୁ ପଛରେ। ମହାପୁରୁଷ ପୂଜ୍ୟ ବ୍ୟକ୍ତିମାନଙ୍କର
ଶ୍ରଦ୍ଧା ସମ୍ମାନ ସେମାନଙ୍କ ପୂଜା ସେମାନଙ୍କର ଆଦର୍ଶକୁ ଆମ ଜୀବନରେ ପାଳନ କରିବା ଏବଂ ଯେଉଁ ଯେଉଁ କ୍ଷେତ୍ରରେ ଏଇଭଳି ମହାପୁରୁଷମାନେ ତାଙ୍କ ଲୀଳା କରିଛନ୍ତି ସାଧନା କରିଛନ୍ତି ସେଇଭଳି ତପସ୍ଥଳୀ ଆମର ପରବର୍ତ୍ତୀ ପିଢ଼ି ସେମାନଙ୍କ ପାଇଁ ଉତ୍ତର ପୁରୁଷମାନଙ୍କ ପାଇଁ ସଂରକ୍ଷିତ କରି ରଖିବା ସହିତ ଏଇଭଳି ମହାପୁରୁଷଙ୍କର ଜୀବନ ଆଦର୍ଶ ଲୋକ ଜାଣନ୍ତୁ ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରିବା ଉଚିତ।